ସାଙ୍ଗମାନେ ବେଳେବେଳେ ଆମ ସାଙ୍ଗରେ ଏମିତି ହୁଏ ଯେ କି କିଛି ଲୋକ ଆମକୁ ଏମିତି ବ୍ୟବହାର କରନ୍ତି, ଭଲ ବ୍ୟବହାର କରନ୍ତି, ଆମେ ଭାବି ନେଇଥାଉ ଯେ କି ବାସ୍ ଏଇ ଲୋକ ପାଖରେ ଆମେ ବହୁତ ଇମ୍ପୋର୍ଟାଣ୍ଟ। କିଛି ଦିନ ଗଲା ପରେ ସେ ଲୋକ ଆମର ଫୋନ୍ କଲ୍ ବି ଉଠାନ୍ତିନି। ବାସ୍ ଆଉ ସିଏ ଆମକୁ ଧୀରେ ଧୀରେ ଆଭଏଡ଼ କରିବାକୁ ଲାଗିଥାନ୍ତି। ତା ଅର୍ଥ ସେ ଲୋକର କିଛି କାମ ଥିବାରୁ ସେ ଆମକୁ ପୁରା ଯେମିତି ବ୍ୟବହାର କରେ, ଆମେ ତାକୁ ବହୁତ ଇମ୍ପୋର୍ଟାଣ୍ଟ ଆମେ ଭାବେ ସେ କି ତାର ବହୁତ ଇମ୍ପୋର୍ଟାଣ୍ଟ ଲୋକ ଆମେ। ପର ମୁହୂର୍ତ୍ତରେ ସେ ଯେତେବେଳେ ଆଭଏଡ଼ କରେ ଆମକୁ, କି ଫୋନ୍ କଲ୍ ଉଠାଏନି, କି ଦେଖିଲେ ଟିକେ ଆଭଏଡ଼ କରେ, ଆମ ମନ ଦୁଃଖ ହୁଏ। ଏଇଭଳିଆ ଲୋକଙ୍କୁ ଟିକେ ଭଲକରି ଜାଣନ୍ତୁ। ତାଙ୍କୁ ହଠାତ୍ ବିଶ୍ୱାସ କରନ୍ତୁନି, ନିଜକୁ ନିଜେ ଏତେ ଇମ୍ପୋର୍ଟାଣ୍ଟ ତାଙ୍କ ପାଖରେ ଭାବନ୍ତୁନି। ଆପଣ ବହୁତ କିଛି କାମ କରିଦେଇଥିବେ, କିନ୍ତୁ ପର ମୁହୂର୍ତ୍ତରେ ସେ ଆପଣଙ୍କୁ ଆଭଏଡ଼ କରୁଥିବ, ଆପଣଙ୍କ ମନ ଦୁଃଖ ହେଉଥିବ। ଜୟ ଜଗନ୍ନାଥ।